पेड स्पॉन्सर हजम पई असली जल जीरा एमबीएस हजम जीरा गौतम बुद्ध हेबा परे सारनाथ ठारे देथिबा तांकर प्रथम प्रवचन रे कहिथिले जीवर क्षणस्थाई एवं संसारर समस्त वस्तु क्षणभंगुर आहुरी भी अनेक मनीषी कहिछन्ती जीवन थळखुळ विहीन एक उच्छन स्रोत आपणा ढंगरे सीता बाटरे बही चालिछि तापाई सुख दुखर संज्ञा निरर्थक ए सबुर बहु ऊर्धरे कर्म काहीकि ना सत्कर्मर आयुष जीवन ठू बेसी मनीष मलापरे भी तार कर्म ताकु अनेक दिन जाए अमर करि रखे समाज कल्याणर आजिर अध्याय सेहिभळी जणे दिवंगत कर्मींकर मानस संतान सीमाद्री मिश्र जनजाति छात्रावास सीमाद्री मिश्र जनजाति छात्रावास राजधानीर छाती उपरे एक अलिभा स्वाक्षर मंचेश्वर शिल्पांचल रे 8 वर्ष तळु बढ़ी उठिथिबा एही जनजाति छात्रावासटी एबे भी अमलिन अछि सेदिन थिला 2013 मसीहा एप्रिल मास 28 तारिखर एक शुभ सकाळ प्रतिष्ठा हला सीमाद्री मिश्र जनजाति छात्रावास 19 जिल्लार 30 जन जनजाति पिलांकु ने गढ़ा हेइथिला एही अनुष्ठानटी लक्ष्य थिला बनवासी पिलामानंकु समाजर मुख्य स्रोतरे सामिल करिबा आउ जेऊ महान व्यक्ति एही भलिया एक अनुष्ठान पई निजर धन समय शारीरिक परिश्रम सबुतक अजाड़ी देइछंती से एबे दिवंगत सत हेले ना तांकर केबे भी अमलिन पड़िबनि स्वर्गत इंजीनियर जगदीश प्रसाद मिश्र जहांकर प्रतिटि शोधबिंदु आज कि सजीव कि निर्जीव छात्रावासर प्रतिटि कणिकारे थाइ कहुछि मु अछि एइठि अछि मो पिलामानक सहित अछि आम भाया छात्र मैंने किसी सुविधा पा नमीक आम रही अनुष्ठान कि शिक्षक मैंने आम को आठार केमी रहीबु केमी शिखबू बापा माँ तो आम को जन्म करदे सत कितु पाठपढ़ार अन्य कारण देखते आज्ञा मैंने आज्ञा मैंने शिखिले आम को कमी सार मैंने आसे संस्कार सम्मानित करूँ आउ आज्ञा मान कमी आम बिहेवियरटा केमी र आउ ए भुवनेश्वर रे आमे नुआ थिलु नुआ माने किछि भुवनेश्वर माने आमर रहिबा खाइबा पिबा टिके अलग प्रकृतिर थिला एवं आम सहित रहुथिबा पढुथिबा भाई मानकर भी अलग थिला आमे तांक सहित मिसिकि बहुत किछि सिखिछु सार मानक भी बहुत सिखैछन्ते ए हॉस्टल रे ठीक समय रे रहिबा जेमिति कि सकाळ उठि नित्यक्रम सारी व्यायाम करे पाठ पढिबो सकाळ पुणी आउ गाधोई सारी विद्यालय को जीवा ठीक समय रे आउ आसिकी पुणी एठी खेल करा जाए तापर खेल भी विभिन्न प्रकार शिखा हुए आमको आउ संध्या आरती हुए आरती सला परे आउ थरे पाठ पढ़ बसु एमिती आमको बहुत किछि ठीक समय रे करिवा रो प्रणाली मध्य शिखा जाय छे मु कोरापुट रो बरिगमार छुआ मु सेठारे पंचम श्रेणी शेष करिला परे मु आउ पाठ पढ़ार सुजोग पाइले ना तापर मु षष्ठ श्रेणी केमी पढ़े कहीक भावुवा समय छात्रावास कर्मकर्ता मैंने मत जगह को ये अनुष्ठान को आनी षष्ठ श्रेणी जिते बड़े आरंभ है मत एठाकार कार्यकर्ता मैंने नहीं कि आसिले मु मो गाँ को बहुत मन पकाते बेले बेले गोटे जगह जाए कांदुली तापर धीरे धीरे एठार कर्मकर्ता व शिक्षक मान सहित मिसी सार मान आदेश शुणी एवं तांकर स्नेह श्रद्धा पाई मु अत्यंत खुशी हो गले आउ एटा मो घर भाया हो रही एटा मत स्वर्ग भाया लगला कारण घर टार भी अधिका खुशी मुठारे पाई एवं एठाकर शिक्षक मैंने मत बहुत स्नेह आदर कले बहुत संस्कार भी शिखले केमी बड़ मान को जाकि प्रणाम करू सका उठबु एमती बहुत किसी सीमाद्री मिश्र जनजाति छात्रावास सूर्य उठिबा आगुरु उठि पड़ती एठाकर अंत्यवासी नित्यकर्म सारी आरंभ करती प्रार्थना एक आध्यात्मिक परिवेश भितरे सतेज हुंती छात्रावास गछ पत्र सतेज हुए छात्रावास प्रतिटि कणिका ओम रो उच्चारण रे प्रतिध्वनित हुए प्रार्थना कक्ष
ପ୍ରାର୍ଥନା ପରେ ପିଲାମାନେ ଏକାଠି ବସି ପାଠପଢ଼ା ଆରମ୍ଭ କରନ୍ତି। କିଏ କିଏ ହୋମୱାର୍କ କରନ୍ତି ତ କିଏ କିଏ ଆଗୁଆ ପାଠକୁ ଧ୍ୟାନ ଦିଅନ୍ତି। ଯେପରି ସ୍କୁଲରେ ଶିକ୍ଷକ ପଢ଼ାଇବା ବେଳେ ସେମାନଙ୍କୁ ବୁଝିବା ପାଇଁ ସହଜ ହୋଇଯିବ, ଆହୁରି ବି ପିଲାମାନଙ୍କର ଡାଉଟ୍ କ୍ଲିୟର କରାଇବା ପାଇଁ ଖୁବ୍ କମ୍ ପାରିଶ୍ରମିକରେ ଶିକ୍ଷକ ଶିକ୍ଷୟିତ୍ରୀ ଆସି ଖୁବ୍ ଆଗ୍ରହ ସହକାରେ ପିଲାମାନଙ୍କୁ ଶିକ୍ଷାଦାନ କରନ୍ତି। ସତରେ ପିଲାମାନଙ୍କର ପାଠପଢ଼ା ଦେଖିଲେ ଲାଗେ ଯେମିତି ଏମାନଙ୍କର ଗୋଟିଏ ଲକ୍ଷ୍ୟ, ପାଠ ପଢ଼ିବେ, ଆଗକୁ ବଢ଼ିବେ। ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି ମୁଁ ବନବାସୀ କଲ୍ୟାଣ ଆଶ୍ରମ ବୋଲି ଗୋଟେ ନାଁ ଶୁଣିଲି, ତାହା ରିବଲକଣା ବୋଲି ଗୋଟେ ଛାତ୍ରାବାସ ଅଛି। ମୁଁ ଶୁଣିଲି ଯେ ବନବାସୀ କଲ୍ୟାଣ ଆଶ୍ରମ, ମାନେ ମୁଁ ଭାବିଲି ସେଇଠି କେମିତି ପଢ଼ା ହେଉଛି, ଆମ ସାଙ୍ଗମାନଙ୍କ ଠାରୁ କିଛି ଶୁଣିଲି ଆଉ ଭଲ ପଢ଼ା ହେଉଛି, ଆଉ ସକାଳେ ଏମିତି ମାନେ ମ୍ୟାଥମେଟିକ୍ସ ହେଉ ଇଂଲିଶ ହେଉ ଏମିତି ପଢ଼ା ହେଉଛି ବୋଲି ଜାଣିଲି। ତାହାପରେ ମୁଁ ସେଠାରେ ଜଏନ୍ କରିବା ପାଇଁ ଚେଷ୍ଟା କଲି, କିନ୍ତୁ ଆମ ଘରେ ତ କିଏ ଶିକ୍ଷିତ ନଥିଲେ, ବାପା ବି ନଥିଲେ କି ମାଆ ବି ଶିକ୍ଷିତ ନୁହେଁ, ସେଥିପାଇଁ ମୁଁ ନିଜେ ହିଁ ଚେଷ୍ଟା କଲି କେମିତି ସେହି ଆଶ୍ରମରେ ଯାଇକି ମୁଁ ଜଏନ୍ କରିପାରିବି। ଭୁବନେଶ୍ୱର ରହିଲା ପରେ, ମାନେ ସ୍ମାର୍ଟ ସିଟି କହୁଛନ୍ତି, କିନ୍ତୁ ଭୁବନେଶ୍ୱର ରହିଲା ପରେ ଆମେ ସବୁ କିଛି ଜାଣିପାରିଲୁ ଓ କିଛି ଡେଭଲପ୍ କଲୁ, ଆଉ ଯେମିତି ଗାଁରେ ଥିଲେ ଆମେ କିଛି ଶିକ୍ଷା ପାଇପାରିନଥାନ୍ତୁ। ଆଉ ଆଜ୍ଞାଙ୍କର ଏଇଟା ଗୋଟେ ଇଏ ଯେ ଆମକୁ ଯେକୌଣସି ମାନେ କେଉଁଠି ଯଦି ବଡ଼ ଫଙ୍କସନ୍ ହେଉଛି କି କେଉଁଠି ଯଦି କମ୍ପିଟିସନ୍ ହେଉଥିଲେ ବି ସାର୍ ଆମକୁ ଉତ୍ସାହିତ କରୁଥିଲେ ସେଥିରେ ପାର୍ଟିସିପେଟ୍ କରିବା ପାଇଁ, ମାନେ ଫାଷ୍ଟ ହେଉ ସେକେଣ୍ଡ ନ ହେଲେ ମଧ୍ୟ ସେ ପାର୍ଟିସିପେଟ୍ କରିବା ବଡ଼ କଥା ବୋଲି, ଆମେ ଅଙ୍କୁର ହେଉ ଯେଉଁଠି ମାନେ ବଡ଼ ବଡ଼ ଇଏ ହେଉଥିବ ସେଥିରେ ଆମେ ପାର୍ଟିସିପେଟ୍ କରିପାରୁଥିଲୁ। ଗାଁରେ ଥିଲେ ମୁଁ ଏଭଳିଆ ସୁବିଧା ସୁଯୋଗ ପାଇପାରିନଥାନ୍ତି ଓ ଏହା ମୋ ପାଇଁ ଅସମ୍ଭବ ବି ହୋଇଥାନ୍ତା। ଆଜ୍ଞାଙ୍କ ଯେଉଁ ମନୋଭାବ ଥିଲା ସମାଜ ପ୍ରତି ସେବା, ସେହି ମନୋଭାବ ହିଁ ଆମର ଉପରେ ମାନେ ସେହି ମନୋଭାବ ବଡ଼ ଆମେ ବି କେମିତି ସାରଙ୍କର ମନୋଭାବ ଥିଲା ସେହିପରି ଆମେ ବି କିଛି ସମାଜ ପାଇଁ ମାନେ ସମାଜର କାମ କିଛି କରିବା, ଯେମିତି ଆମେ ବି ଗୋଟେ ଲକ୍ଷ୍ୟ ରଖିବା। ଆଜ୍ଞା ତାଙ୍କ ବାପାଙ୍କ ସ୍ୱପ୍ନ ଥିଲା କି ମୁଁ ଗୋଟେ ଏମିତି ଗୋଟେ ଆଶ୍ରମ କରି କିମ୍ବା ଯେକୌଣସି ଗୋଟେ ଅନୁଷ୍ଠାନ କରିକି ଏମିତି ବନବାସୀ ମାନେ ପିଲାମାନଙ୍କୁ ମାନେ ଯେଉଁମାନେ ପଢ଼ିବାର ସୁବିଧା ପାଉନାହାନ୍ତି ରିମୋଟ୍ ଏରିଆରେ ରହୁଛନ୍ତି ସେମାନଙ୍କୁ କେମିତି ଗୋଟେ ଛାତ୍ରବାସ କରିକି ସେମାନଙ୍କୁ ଶିକ୍ଷା ଦିଆଯିବ ଆଉ ସେମାନେ ଭଲ ପାଠ ପଢ଼ିବେ ବୋଲି ଆଜ୍ଞାଙ୍କ ବାପାଙ୍କ ସ୍ୱପ୍ନ ଥିଲା। ସେ ଆଜ୍ଞା ତାଙ୍କ ବାପାଙ୍କ ସ୍ୱପ୍ନକୁ ପୂରଣ କରିପାରିଛନ୍ତି। ଘଣ୍ଟା ଘଣ୍ଟାରେ ଯେବେ 8:30 ବାଜେ ବାଜି ଉଠେ ସୂଚନା ଘଣ୍ଟି, ଏବେ ସ୍ନାନ କରି ସ୍କୁଲ କଲେଜକୁ ବାହାରିବାର ସମୟ। ପିଲାମାନେ ସ୍ନାନ ସାରି ନିଜ ନିଜ ୟୁନିଫର୍ମ ପିନ୍ଧି ଥାଳି ଧରି ଭୋଜନ କକ୍ଷରେ ଏକାଠି ହୁଅନ୍ତି, ଶୃଙ୍ଖଳିତ ଭାବରେ ଧାଡ଼ି ବାନ୍ଧି ବସନ୍ତି, ଖାଦ୍ୟ ପରଷାଯାଏ। ସମସ୍ତଙ୍କଠାରେ ଖାଦ୍ୟ ଲାଗିଲା ପରେ ସମୂହ ଭୋଜନ ପ୍ରାର୍ଥନା କରି ଖାଦ୍ୟ ଗ୍ରହଣ କରନ୍ତି। ଏଇଠୁ ହିଁ ଜଣାପଡ଼େ ଛାତ୍ରାବାସର ପ୍ରତିଟି ପିଲା କେତେ ଶୃଙ୍ଖଳିତ, କେତେ ମାର୍ଜିତ। ସୀମାଦ୍ରି ମିଶ୍ର ଜନଜାତି ଛାତ୍ରାବାସ, ଏଇଠୁ କଳିଥାଏ ମରି ଆସୁଥିବା ସ୍ୱପ୍ନ, ସକାଳ ସୂର୍ଯ୍ୟର ବର୍ଣ୍ଣ ବିଭା ନେଇ ହସୁଥାଏ ଏହାର ସମଗ୍ର ପରିବେଶ, ୟାରି ଭିତରେ ପୁଣି କହୁଥାଏ ସୁଖ ସୁବିଧା ଅଧିକାର ଆଗକୁ ସବୁକିଛି ମୋରି ପିଲାମାନଙ୍କର। ସତରେ ତାଳଗଛ ପରି ଦମ୍ଭ ଏହି ଛାତ୍ରାବାସର ସ୍ଥିତି। ଓଡ଼ିଶାର କୋଣ ଅନୁକୋଣରୁ ଜନଜାତି ପିଲାମାନଙ୍କୁ ଖୋଜି ଆଣି ସେମାନଙ୍କ ହାତ ଧରି ପ୍ରଥମେ ଚାଲିବା ଶିଖାଉଛି ଓ ପରେ ପରେ ସେମାନଙ୍କୁ ଚଳିବା ଶିଖାଉଛି। ସତରେ ଖୁବ୍ ସ୍ୱତନ୍ତ୍ର ଏହି ଜନଜାତି ଛାତ୍ରାବାସଟି, ଖୁବ୍ ଉଚ୍ଚ ଏହାର ଚିନ୍ତାଧାରା। ଖାଦ୍ୟ ଗ୍ରହଣ କରିସାରି ପିଲାମାନେ ନିଜ ନିଜ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ସୂଚନା ଘଣ୍ଟି ବାଜିଲା ମାତ୍ରେ ପିଲାମାନେ ଶୃଙ୍ଖଳିତ ଭାବରେ ଧାଡ଼ି ବାନ୍ଧି ସ୍କୁଲ ବାହାରି ପଡ଼ନ୍ତି। ସ୍କୁଲ ଯିବାବେଳର ଦୃଶ୍ୟ ବୟାନ କରେ ଯେ ଏମାନେ କେତେ ଶୃଙ୍ଖଳିତ। ଆଜି ସମୟରେ ଯିଏ ଯେତେ ଶୃଙ୍ଖଳିତ ସମାଜ ପାଇଁ ସିଏ ସେତେ କଲ୍ୟାଣକାରୀ, ଆଉ ଏସବୁର ଶ୍ରେୟ ସେଇ ଜଣକୁ ଯିବ
ସୀମାଦ୍ରି ମିଶ୍ର ଜନଜାତି ଛାତ୍ରାବାସର ପ୍ରତିଷ୍ଠାତା ସ୍ୱର୍ଗତ ଜଗଦୀଶ ପ୍ରସାଦ ମିଶ୍ରଙ୍କ ପାଖକୁ, ଯାହାଙ୍କ ତତ୍ତ୍ୱାବଧାନରେ ଆଜି ଏହି ବନବାସୀ ପିଲାମାନେ କାହିଁ କେଉଁ ଉପାନ୍ତ ପୁଣି ଅପନ୍ତରା ଅଞ୍ଚଳରୁ ଆସି ରାଜଧାନୀର ସ୍କୁଲମାନଙ୍କରେ ଶିକ୍ଷା ପାଇପାରୁଛନ୍ତି। ଇଏ ଛାତ୍ରାବାସରୁ ପିଲାମାନେ ଶତ ପ୍ରତିଶତ ଯେଉଁ ସ୍କୁଲରେ ବିଦ୍ୟାଳୟରେ ପଢ଼ୁଛନ୍ତି, ଏ ପାଖ ପଳାଶୁଣୀ ହାଇସ୍କୁଲ ରସୁଲଗଡ଼ ଛକସ୍ଥ ଏକ ବିଦ୍ୟାଳୟ ଅଛି, ସେଠାରେ ପିଲାମାନେ ପାଠ ପଢ଼ନ୍ତି ଷଷ୍ଠରୁ ଦଶମ ଶ୍ରେଣୀ ଯାଏ। ସେଠାରେ ମାଟ୍ରିକ ପରୀକ୍ଷାରେ ଏପର୍ଯ୍ୟନ୍ତ ଚାରିଟି ବ୍ୟାଚ୍ ମାଟ୍ରିକ ପରୀକ୍ଷା ଦେଲେଣି, ଯେଉଁଟାକି ଆମର ଶତ ପ୍ରତିଶତ ରେଜଲ୍ଟ ହୋଇଛି। ପିଲା ମଧ୍ୟ ଏଠି ଆଉ ଏ ଟୁ ବି ୱାନ୍ ବି ଟୁ ଆଉ ସି ୱାନ୍ ସି ଟୁ ଏମିତି କରିକି ମାର୍କ ରଖିଛନ୍ତି, ଯାହାକି ଏଠାରୁ ପିଲା ପାସ୍ କରି ରହିକି ପାଠ ପଢ଼ି କାରଣ ବିଜେପି କଲେଜ, ଏଠି ମହର୍ଷି କଲେଜ ତଥା ରାଜଧାନୀ କଲେଜରେ ପଟିଆ କଲେଜରେ ମଧ୍ୟ ଆଡ଼ମିସନ୍ ନେଇ ପାଠ ପଢ଼ୁଛନ୍ତି। ଆଉ କଲେଜମାନଙ୍କରେ ମଧ୍ୟ ସେମାନେ ବହୁତ ସୁନାମ ଅର୍ଜନ କରୁଛନ୍ତି। ସେଠାରେ କେବଳ ପାଠ ନୁହଁ, ତା ସହିତ ସେମାନେ ଖେଳରେ ମଧ୍ୟ ଅତି ଉତ୍ତମ ଭାବରେ ପ୍ରଦର୍ଶନ କରିଛନ୍ତି। କବାଡ଼ି ଖେଳ ହେଉ, ଖୋଖୋ ଖେଳ ହେଉ, ରଗ୍ବି ଖେଳ ହେଉ, ରଗ୍ବି ଖେଳରେ ସେ ଏମିତି ଇଣ୍ଟରନ୍ୟାସନାଲ୍ ଚମ୍ପିଅନ୍ ମଧ୍ୟ ହେବା ପାଇଁ ସୁଯୋଗ ମଧ୍ୟ ପାଇଛନ୍ତି। ଯାହା ହେଉ, ଇଏ ଛାତ୍ରାବାସର ଯେଉଁ ଲକ୍ଷ୍ୟ ଅଛି, କେବଳ ପାଠପଢ଼ା ଖେଳରେ ଲକ୍ଷ୍ୟ ନୁହଁ, ଏଠାରେ ପିଲାମାନଙ୍କୁ ସଂସ୍କାର ଦିଆଯାଏ। ଯେଉଁ ସଂସ୍କାର ଆଉ ତାଙ୍କ ଜୀବନରେ ଆଗକୁ ଆସିବ, ସେ ସମାଜ କାମରେ ଲଗାଇ ପାରିବେ। ଯେଉଁ ଆଜି ମୂଳ ଯେଉଁ ଆମେ ଆଦିବାସୀମାନଙ୍କର ସେବା କରୁଛୁ କି ବନବାସୀମାନଙ୍କର ସେବା ଇଏ ଏକ ଭାବନା ନେଇ କରୁଛୁ, ଆଜି ବନବାସୀ ସମାଜ ଆଜି ଭାରତବର୍ଷରୁ ଏକ ପ୍ରକାର ବିଚ୍ଛିନ୍ନ କରିବା ପାଇଁ ଯେଉଁ ଚକ୍ରାନ୍ତ, ଯେଉଁ ବିଦେଶୀ ଷଡ଼ଯନ୍ତ୍ର ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ଆମେ ଇଏ ପିଲାମାନଙ୍କୁ ଏକ ଏକ ସୈନିକ ଭାବରେ ସଜାଉଛୁ। ଯେଉଁଟାକି ତାଙ୍କୁ ସଂସ୍କାର ମାଧ୍ୟମରେ ସେ ତାଙ୍କର ଗାଁର ଦାୟିତ୍ୱ ନେବେ, ତାଙ୍କ ସମାଜର ଦାୟିତ୍ୱ ନେବେ, ସେ ବନବାସୀ ସମାଜରୁ ତାଙ୍କର ମୂଳ ଭାବନାରୁ, ମୂଳ ଦେଶ ମାତୃକାର ଭାବନାରୁ କଟି ନ ଯାଆନ୍ତୁ, ଏ ପ୍ରକାର ମଧ୍ୟ ପ୍ରେରଣା ସେମାନଙ୍କୁ ଆମେ ପ୍ରଦାନ କରୁଛୁ, ଯାହାକି ଆମର ଭବିଷ୍ୟତରେ ନିଶ୍ଚିତ ଭାବରେ ଦେଶ ମାତୃକାର ସେବା କରିପାରିବ, ଉପକାର ଆସିପାରିବ, ଭାରତବର୍ଷର ଉନ୍ନତି ହୋଇପାରିବ, ଇଏର ଲକ୍ଷ୍ୟ ଆମର ରହିଛି। ଯେବେ ଯେବେ ଦିନ ଗଡ଼ି ଆସୁଥାଏ, ପିଲାମାନେ ଗଢ଼ନ୍ତି ଛାତ୍ରାବାସକୁ, ସତେଜ ମନ ନେଇ ପ୍ରବେଶ କରନ୍ତି ନିଜ ନିଜ କକ୍ଷକୁ, ବସ୍ତାନି ରଖି ସ୍କୁଲ ପୋଷାକ ବଦଳେଇ ଖେଳ ପୋଷାକ ପିନ୍ଧି ବାହାରି ପଡ଼ନ୍ତି ଖେଳ ପଡ଼ିଆକୁ। ପଡ଼ିଆରେ ପିଲାମାନଙ୍କୁ ରାଷ୍ଟ୍ରୀୟତାର ମନ୍ତ୍ରରେ ଦୀକ୍ଷିତ କରିବା ପାଇଁ ପ୍ରତିଦିନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମାଧ୍ୟମରେ ଦେଶବନ୍ଦନା ଗାନ କରାଯାଇ ବିଭିନ୍ନ ପ୍ରକାରର କସରତ ଶିଖାଯାଏ। ଧ୍ୱଜ ପ୍ରଣାମଠାରୁ ସୂର୍ଯ୍ୟ ନମସ୍କାର, ପ୍ରତିଟି ଖସଡ଼ାକୁ ପିଲାମାନେ ଖୁବ୍ ଆଗ୍ରହ ସହିତ କରିଛନ୍ତି। ଆହୁରି ବି ଆତ୍ମରକ୍ଷା ପୁଣି ଦେଶ ମାତୃକାର ରକ୍ଷା ପାଇଁ ପିଲାମାନଙ୍କୁ ଏଠି ଦଣ୍ଡ ଶିକ୍ଷା ଦିଆଯାଏ। ଆଜି ସମୟରେ ବାହ୍ୟ ଶତ୍ରୁଙ୍କଠାରୁ ଦେଶ ମାତୃକାକୁ ସୁରକ୍ଷିତ ରଖିବାକୁ ହେଲେ କେବଳ ସୁରକ୍ଷା ବାହିନୀ ନୁହେଁ, ଆମକୁ ବି ସଜାଗ ରହିବାକୁ ପଡ଼ିବ। ଏକଥା ସୀମାଦ୍ରି ମିଶ୍ର ଜନଜାତି ଛାତ୍ରାବାସ ତାର ପ୍ରତିଟି ପିଲାଙ୍କୁ ଶିଖାଇ ଆସିଛି। ସ୍ୱର୍ଗୀୟ ଶ୍ରୀ ଜଗଦୀଶ ମିଶ୍ର, ଆପଣମାନେ ଜାଣନ୍ତି, କୋରାପୁଟ ଜିଲ୍ଲାରେ ପାଠ ପଢ଼ିଛନ୍ତି, ବଡ଼ ହୋଇଛନ୍ତି, ତାପରେ ବିଶାଖାପଟନମରେ ଇଞ୍ଜିନିୟରିଂ କରିଛନ୍ତି। କୋରାପୁଟ ଜିଲ୍ଲାର ବାସିନ୍ଦା ହେବା ଯୋଗୁଁ ତାଙ୍କୁ ଟ୍ରାଇବାଲ୍ ଲାଇଫ୍ ବିଷୟରେ, କେଉଁ ପ୍ରକାର ସେମାନେ ଜୀବନଯାପନ କରନ୍ତି, ବହୁତ ଅଭିଜ୍ଞତା ଥିଲା। ତେଣୁ ଯେତେବେଳେ ତାଙ୍କୁ ସୁଯୋଗ ମିଳିଲା, ସେ ସେଇ ଟ୍ରାଇବାଲ୍ ଏରିଆର କଲ୍ୟାଣ ପାଇଁ କାର୍ଯ୍ୟ କରିବାକୁ ପ୍ରାରମ୍ଭ କଲେ। ବାପାଙ୍କ ମୃତ୍ୟୁ ପରେ ତାଙ୍କ ସ୍ମୃତିରେ ସେଇଠି ଗୋଟିଏ ଛାତ୍ରାବାସ ପ୍ରାରମ୍ଭ କଲେ। ପ୍ରଥମେ ଭାବୁଥିଲେ କି ପ୍ରକାର କରାଯାଏ, ସମସ୍ତେ ତ ଛାତ୍ରାବାସ କରନ୍ତି, ସେଥିରେ ଫାଇଦା କ'ଣ ହେବ। ତେଣୁ ସେ ଡିସାଇଡ଼୍ କଲେ ଯେ ପୁରା ଷ୍ଟେଟ୍ରୁ ମେଧାବୀ ପିଲାଙ୍କୁ ସିଲେକ୍ଟ କରି ତାଙ୍କୁ ଭୁବନେଶ୍ୱର ଆଣି, ଭୁବନେଶ୍ୱରରେ ନିଜ କମ୍ପାଉଣ୍ଡରେ ତାଙ୍କୁ ଗୋଟେ ହଷ୍ଟେଲ ଦେଇ
ତାଙ୍କର ଖାଇବା ପିଇବା ରହିବା ସବୁ ସୁବିଧା କରି ତାଙ୍କୁ ସ୍କୁଲରେ ପାଠ ପଢ଼ାଇବା ପାଇଁ ସେ ଚେଷ୍ଟା କଲେ। ପ୍ରଥମେ ପ୍ରାୟ ସେ 30ଟା ପିଲାଙ୍କୁ ନେଇ ଆରମ୍ଭ କଲେ ଆଉ ପୁରା ଖର୍ଚ୍ଚ ନିଜ ହାତରୁ ଦେଲେ। ଆମେ ସମସ୍ତେ କହୁଥିଲୁ କାହିଁକି ଏତେ ବଡ଼ ରେସ୍ପନ୍ସିବିଲିଟି ନେଉଛ, କିନ୍ତୁ ସେ ମାନୁନଥିଲେ। ସେ 30 ବର୍ଷଙ୍କ ପିଲା ସେ 30ଟା ପିଲାଙ୍କୁ ବଢ଼େଇକି ଯେତେବେଳେ ସେ ଦେଖିଲେ ଯେ ଏଥିରେ ବହୁତ ପ୍ରତିଭା ପିଲାଙ୍କର ଅଛି ଶିକ୍ଷା କ୍ଷେତ୍ରରେ ସ୍ପୋର୍ଟସ୍ କ୍ଷେତ୍ରରେ, ତାଙ୍କୁ ଆହୁରି ଉତ୍ସାହ ମିଳିଲା। ସେ ଆରମ୍ଭ କଲେ ଆହୁରି ଲୋକ ପିଲାଙ୍କୁ ନେବା ପାଇଁ। ଆଉ ଧୀରେ ଧୀରେ ଯେତେବେଳେ ସମାଜ ଦେଖିଲା ଯେ ଏଥିରେ ବହୁତ ଛାତ୍ରଙ୍କ ସାହାଯ୍ୟ ହେଉଛି, ସେମାନେ ନିଜର ସହଯୋଗ ଦେବା ପାଇଁ ଆରମ୍ଭ କଲେ। ତେଣୁ ବର୍ତ୍ତମାନ ତାଙ୍କର ଯେଉଁ ଯାହା କହନ୍ତି ଷ୍ଟ୍ରଙ୍ଗ ଆଟିଟ୍ୟୁଡ୍ ଆଉ ବୋଲ୍ଡ ଡିସିସନ୍ ସହକାରେ ସେ ଏଇଟାକୁ ଆରମ୍ଭ କରିଥିଲେ, ବିଗତ କେତେ ବର୍ଷ ଧରିକି ବହୁତ ଗୁଡ଼ାଏ ପିଲା ଲାଭାନ୍ୱିତ ହେଉଛନ୍ତି, ଆପ୍ୟାୟିତ ହେଉଛନ୍ତି। ଦୀର୍ଘ ଏକ ଘଣ୍ଟାର କସରତ ପରେ ପିଲାମାନେ ନିଜ ଇଚ୍ଛାର ଖେଳ ଖେଳିଥାନ୍ତି, ସେ ରଗ୍ବି ହେଉ କି ହକି ହେଉ ଅବା କବାଡ଼ି ଫୁଟବଲ ଖୋଖୋ, ପ୍ରତିଟି ଖେଳରେ ସୀମାଦ୍ରି ମିଶ୍ର ଜନଜାତି ଛାତ୍ରାବାସର ପିଲାମାନେ ଆଜି ଆଞ୍ଚଳିକ ଓ ଜାତୀୟ ସ୍ତରରେ ଅନେକ ମେଡାଲ ଆଣିଛନ୍ତି, ଯାହା ଆଜି ସ୍ପୋର୍ଟସ୍ ରୁମ୍ର ଶୋଭାବର୍ଦ୍ଧନ କରୁଛି। ପିଲାମାନଙ୍କୁ ମାନସିକ ସ୍ତରରେ ଆଉ ଟିକେ ଦୃଢ଼ କରିବା ପାଇଁ, ସେମାନଙ୍କର ଅନ୍ତର୍ନିହିତ ଶକ୍ତିକୁ ଚିହ୍ନିବା ପାଇଁ ଇଏ ଏକ ମାଧ୍ୟମ। ମନୁଷ୍ୟ ମଧ୍ୟରେ ସମତ୍ୱ ମୁଖ୍ୟ, ସମସ୍ତେ ସୁଖ ଚାହାନ୍ତି, କେବଳ ଯାହା ବ୍ୟକ୍ତି ବିଶେଷରେ ସୁଖର କେନ୍ଦ୍ର ଭିନ୍ନ ଭିନ୍ନ। ସୁଖକୁ କିଏ ଧନରେ ତ ପୁଣି କିଏ ମଦିରାରେ, କିଏ ବ୍ୟଭିଚାର ଭିତରେ ତ ଆଉ କିଏ ତ୍ୟାଗ ମାଧ୍ୟମରେ ଚାହିଁଥାନ୍ତି। ସେହିଭଳି ତ୍ୟାଗ ମାଧ୍ୟମରେ ସୁଖ ଚାହୁଁଥିବା ସମାଜପ୍ରେମୀଙ୍କ ଭିତରୁ ସ୍ୱର୍ଗତ ଜଗଦୀଶ ପ୍ରସାଦ ମିଶ୍ର ଅନ୍ୟତମ, ଯାହାଙ୍କ କରସ୍ପର୍ଶରେ ଗଢ଼ି ଉଠିଛି ଏହି ସମାଜ କଲ୍ୟାଣ ଅନୁଷ୍ଠାନ ସୀମାଦ୍ରି ମିଶ୍ର ଜନଜାତି ଛାତ୍ରାବାସ। ଖେଳ ପଡ଼ିଆରୁ ଫେରି ପିଲାମାନେ ହାଲକା ଜଳଖିଆ ଖାଇନିଅନ୍ତି, ଯେବେ ସଞ୍ଜ ନଈ ଆସେ ପିଲାମାନେ ଏକାଠି ହୁଅନ୍ତି ପ୍ରାର୍ଥନା କକ୍ଷରେ। ଭାରତ ମାତା, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ ଆଦି ଦେବାଦେବୀଙ୍କ ପାଖରେ ଆରମ୍ଭ ହୁଏ ସନ୍ଧ୍ୟା ଆଳତି। ଆଳତି ପରେ ସନ୍ଧ୍ୟା ପ୍ରାର୍ଥନା। ସତରେ ଗେରୁଆ ବସ୍ତ୍ରରେ ଥାଇ ଏମାନଙ୍କର ସମୂହ ପ୍ରାର୍ଥନାକୁ ଯିଏ ବି ଦେଖିବ ସିଏ ବିମୋହିତ ହେବ। ନିଶ୍ଚିତ ଭାବରେ କିଛି ସମୟ ପାଇଁ ଈଶ୍ୱରମନସ୍କ ହେବ। ପ୍ରାର୍ଥନା ପରେ ପରେ ପିଲାମାନଙ୍କ ପାଇଁ କିଛି ସମୟ ସତ୍ସଙ୍ଗର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତି ସନ୍ଧ୍ୟାରେ ଭିନ୍ନ ଭିନ୍ନ ରାଷ୍ଟ୍ରବାଦୀମାନଙ୍କଠାରୁ ପିଲାମାନେ ପ୍ରବଚନ ଶୁଣନ୍ତି। କେବଳ ଶୁଣନ୍ତିନି, ତାକୁ ପାଳନ କରିବାକୁ ମଧ୍ୟ ସଂକଳ୍ପ ନେଇଥାନ୍ତି। ପଢ଼ା କକ୍ଷରେ ବିର୍ସା ମୁଣ୍ଡା ଅଛନ୍ତି, ବିବେକାନନ୍ଦ ଅଛନ୍ତି। ଏଥିରୁ ଜଣାପଡ଼ୁଛି ପିଲାମାନେ ଶୃଙ୍ଖଳିତ, ଦେଶଭକ୍ତ, ପୁଣି ଦେଶ ପାଇଁ ନୂଆ ଏକ ସମ୍ଭାବନା। ସେ ଏକ ସେଲ୍ଫଲେସ୍ ମ୍ୟାନ୍ ଆଣ୍ଡ ସେଲ୍ଫ ମେଡ୍ ମ୍ୟାନ୍ ଥିଲେ। ସେ ଯାହା ବି ସୋସାଇଟି ପାଇଁ କରିଥିଲେ ସେ କିଛି ବି ତା'ର କ୍ରେଡ଼ିଟ୍ ନେବାକୁ କେବେ ବି ଚାହିଁନଥିଲେ। ଯେହେତୁ ସେ ଟ୍ରାଇବାଲ୍ ଏରିଆରେ ଜନ୍ମଗ୍ରହଣ କରିଥିଲେ ଏବଂ ସେଠାରେ ତାଙ୍କର ଏଜୁକେସନ୍ ଆଉ ସବୁ ଥିଲା, ତା'ର ପ୍ରୋବ୍ଲେମ୍ ସେ ଭଲ କରି ବୁଝିପାରୁଥିଲେ। ସେ ଦେଖିପାରିଥିଲେ ଯେ ସେମାନେ ଏଜୁକେସନ୍ ଅର୍ ହେଲ୍ଥ ଗ୍ରାଉଣ୍ଡରେ ସେମାନେ ଦେ ଆର୍ ହେଲ୍ଥ ଗ୍ରାଉଣ୍ଡରେ ଆଉ ଇଏରେ ଦେ ଆର୍ ଭେରି ପୁଅର୍ ଆଣ୍ଡ ଦେ ଡୁ ନଟ୍ ହାଭ୍ ଅଲ୍ ଦ ଆଡ଼ଭାଣ୍ଟେଜେସ୍ ଅଫ୍ ଏଜୁକେସନ୍ ଆଣ୍ଡ ହେଲ୍ଥ। ତ ସେଥିପାଇଁ ସେ ପ୍ରଥମେ ଚେଷ୍ଟା କରିଥିଲେ, ଆରମ୍ଭ କରିଥିଲେ ଏଇ ଛାତ୍ରବାସ ଆରମ୍ଭ କରିବା ପୂର୍ବରୁ ମଧ୍ୟ ଆମର ଯେତେକ ୱାର୍କର୍ସ ଥିଲେ ସେଇ ପିଲାମାନଙ୍କୁ ପ୍ରଥମେ ସେ ପାଠ ପଢ଼ାଇବା ପାଇଁ ଆରମ୍ଭ କରିଥିଲେ।
ସେ ଫାର୍ଷ୍ଟ ଆମର ଏଇ ଯେତେବେଳେ ଏଇ ଇଣ୍ଡଷ୍ଟ୍ରି ଆରମ୍ଭ ହୋଇଥିଲା ଆମର 50 ୱାର୍କର ଥିଲେ ସେମାନଙ୍କର ଅଲମୋଷ୍ଟ 30 ପିଲା 20-25 ପିଲାଙ୍କୁ ପଢ଼େଇବା ଆରମ୍ଭ କରିଥିଲେ ସେଥିରୁ ଅନେକ ଜଣ ଗ୍ରାଜୁଏସନ୍ ବି ପାସ୍ କରିଥିଲେ ଏଇ ଛାତ୍ରବାସ ସେ 8 ତଳେ ଆରମ୍ଭ କରିଥିଲେ 30 ପିଲାଠୁ ଆରମ୍ଭ କରି 160 ପିଲା ପର୍ଯ୍ୟନ୍ତ ହୋଇଥିଲା ଆଉ ସେମାନେ ଯେହେତୁ ବହୁତ ତାଙ୍କର ଷ୍ଟାମିନା ବେଶୀ ଆଉ ଇଏ ବେଶୀ ଦେଖିକି ସେ ଭାବିଥିଲେ କି ଏମାନଙ୍କୁ ସ୍ପୋର୍ଟସ୍ କ୍ଷେତ୍ରରେ ଏନକରେଜ୍ କଲେ ବହୁତ ଭଲ ହେବ ସେଥିପାଇଁ ସେଇ କ୍ଷେତ୍ରରେ ବି ସିଏ କାମ କରିଥିଲେ ଆଉ ସେଇ କ୍ଷେତ୍ରରେ କରିକି ସେ ଗୁଗୁଲ୍ ସ୍ପୋର୍ଟସ୍ ବି ଆରମ୍ଭ କରିଥିଲେ ଯେଉଁଥିରେ ସେମାନେ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ ପିଲାମାନେ ଆଉ ବହୁତ ସୁନାମ ଅର୍ଜନ କରିଥିଲେ ଆଉ ଆଉ ସେଇ ଏଇ ଏଜୁକେସନ୍ ଆଉ ଏଜୁକେସନ୍ ଆଉ ସ୍ପୋର୍ଟସ୍ ପରେ ସିଏ ଏବେ ହେଲ୍ଥକୁ ମଧ୍ୟ ନିଜ ଆଖି ଆଗରେ କରି ଗୋଟେ ଆଇ ହସ୍ପିଟାଲ ଆରମ୍ଭ କରିବା ପାଇଁ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ କରିବା ପାଇଁ ଆରମ୍ଭ କରିଥିଲେ କିନ୍ତୁ ସେଇଟା ଏବେ ପର୍ଯ୍ୟନ୍ତ ଶେଷ ହୋଇନି ଆଉ ମୁଁ ଚାହିଁବି ଯେ ମୁଁ ତାଙ୍କର ଝିଅ ହିସାବରେ ତାଙ୍କର ଶେଷ ଇଚ୍ଛା ନିଶ୍ଚୟ ପୂରଣ କରିବି ଏକାଠି ବସି ପାଠ ପଢ଼ିବା ପଢ଼ା ଭିତରେ ନିଜ ନିଜ ଭିତରେ ପାଠ ବିଷୟରେ ଆଲୋଚନା କରିବାର ଦୃଶ୍ୟ ସତରେ ଖୁବ୍ ଶିକ୍ଷଣୀୟ ପାଠପଢ଼ା ପରେ ପରେ ପିଲାମାନେ ରାତି ଖାଦ୍ୟ ଗ୍ରହଣ କରି ନିଜ ନିଜ ବିଛଣାକୁ ଯାଆନ୍ତି ପୁଣି ଏକ ଶୁଭ ସକାଳର ଅପେକ୍ଷାରେ ନିଦ୍ରା ଯାଆନ୍ତି ସୀମାଦ୍ରୀ ମିଶ୍ର ଜନଜାତି ଛାତ୍ରାବାସ ସେଦିନର ସେହି ଛୋଟିଆ ଚାରାଟି ଆଜି ଦ୍ରୁମ ହୋଇନି ସତ ହେଲେ ମାଟିରେ ନିଜର ଚେରକୁ ଦୃଢ଼ କରିସାରିଛି ଯେବେ ଯେବେ ଝଡ଼ ବତାସ ଆସିଛି ନଇଁ ଯାଇ ପୁଣି ଛିଡ଼ା ହୋଇଛି କିନ୍ତୁ କେବେ ଭାଙ୍ଗି ପଡ଼ିନି ଅନୁଷ୍ଠାନକୁ ଆଜି ବି ଅନେକ ବଦାନ୍ୟ ବ୍ୟକ୍ତିଙ୍କର ଅନୁଦାନ ପହଞ୍ଚୁଛି ହେଲେ 30 ଛାତ୍ରରୁ ଆଜି ଛାତ୍ରାବାସର ଛାତ୍ର ସଂଖ୍ୟା 150 ଟପିଛି ଛାତ୍ରଟିଏ ଏଠାରେ ମାଗଣା ରହିବା ଖାଇବା ପିନ୍ଧିବାଠାରୁ ଆରମ୍ଭ କରି ଉତ୍ତମ ଶିକ୍ଷା ଲାଭର ସୁଯୋଗ ପାଉଛି ଏହାଠାରୁ ବଡ଼ କଥା ଆଉ କ'ଣ ହୋଇପାରେ